କାଳିଆ ଯୋଜନା ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା। ଦୀର୍ଘ 19 ବର୍ଷର ଏ ଭ୍ରଷ୍ଟ ସରକାର ଏ ପର୍ଯ୍ୟନ୍ତ, ନିର୍ବାଚନ ସମୟ ପର୍ଯ୍ୟନ୍ତ ଶୋଇଥିଲା କ'ଣ ପାଇଁ? 19 ବର୍ଷ ପୂର୍ବରୁ ଚାଷୀମାନଙ୍କ ପାଇଁ ଚିନ୍ତା କରିନଥିଲା କାହିଁ? ଏବେ ତାଙ୍କର ଶେଷ ସମୟ ଆସିଯାଇଛି ବୋଲି ସେମାନେ ବିବ୍ରତ ହୋଇ କାଳିଆ ଯୋଜନା ବିଷୟରେ ଚିନ୍ତା କଲେ। କିନ୍ତୁ ଜଗନ୍ନାଥଙ୍କ ଆଶ୍ରୟ ନେଇ, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ନିର୍ବାଚନ ରଣକ୍ଷେତ୍ରକୁ ପାର ହେବ ବୋଲି ଚିନ୍ତା କରି ନବୀନ ବାବୁ ଏଭଳି ଏକ ଯୋଜନା ପ୍ରସ୍ତୁତ କଲେ। କୁଆଡ଼େ ଗଲା ସେ ପିଠା ଯୋଜନା ମଧ୍ୟ? କୁଆଡ଼େ ଗଲା? କୁଆଡ଼େ ଗଲା ସେ କାଳିଆ ଯୋଜନାର ପଇସା? କୁଆଡ଼େ ଗଲେ ସେ କୃଷି ମନ୍ତ୍ରୀ? କୁଆଡ଼େ ଗଲେ ଆପଣଙ୍କର କାଳିଆ ଯୋଜନାର ବାକି ଅର୍ଥ? ଏବଂ କାଳିଆ ଯୋଜନାରେ କେଉଁ କେଉଁମାନେ ସମସ୍ତେ ତାଲିକାଭୁକ୍ତ ହୋଇଛନ୍ତି, ସେମାନଙ୍କର ସଂଖ୍ୟା କେତେ ହେଲା, ସେମାନେ କେତେ ପାଇଲେ ଏବଂ ଆପଣ ଋଣ କେତେ କରିଛନ୍ତି, ଓଡ଼ିଶାବାସୀକୁ ଆପଣ ଏହି ନିର୍ବାଚନ ରଣକ୍ଷେତ୍ରରେ ଜବାବ ଦେବାକୁ ମୁଁ ନିବେଦନ କରୁଛି। ମୁଖ୍ୟମନ୍ତ୍ରୀ, ଆପଣ ତ ନିଜେ କହିପାରିବେ ନାହିଁ, ଅତି କମ୍ରେ ଆପଣ ଓଡ଼ିଶାବାସୀଙ୍କୁ ପଢ଼ିକି ଶୁଣେଇ ଦିଅନ୍ତୁ। ଆମେ ଜାଣିଛୁ ଆପଣ ପଢ଼ିବାରେ ମାହିର ଅଛନ୍ତି। ଆପଣ ଏଥର ଭାଷଣ ପଢ଼ନ୍ତୁ। ଆପଣ ଭାଷଣ ପଢ଼ିକି ଆମକୁ ଶୁଣାନ୍ତୁ ଯେ ଆପଣ ଏ ଯେଉଁ କାଳିଆ ଯୋଜନା ପାଇଁ, ପିଠା ଯୋଜନା ପାଇଁ, ଯୁବ ବାହିନୀ ପାଇଁ ଏଥର ଋଣ କେତେ କରିଛନ୍ତି, ଆମର ମୁଣ୍ଡ ପିଛା ଋଣ ଭାର ଏବଂ ଆମର ପିଲାମାନଙ୍କ ପାଇଁ କେତେ ଋଣ ଭାର ରଖିକି ଆପଣ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲେଇଛନ୍ତି, ସେ କଥାର ହିସାବ ମଧ୍ୟ ସାଧାରଣ ଜନତା ଆପଣଙ୍କୁ ଜବାବ ମାଗୁଛନ୍ତି। ଜବାବ ମାଗୁଛେ ଓଡ଼ିଶା ମଧ୍ୟ। ଏ ବିଷୟରେ ଆପଣ ନିରପେକ୍ଷ ଭାବରେ ଏ କଥାର ତଥ୍ୟ ରଖନ୍ତୁ।